ମନ୍ତ୍ର ଯାଗଯଜ୍ଞ ଆଦି କରୁଥିବା ବେଳେ ସେଗୁଡ଼ିକର ସ୍ୱଭାବ ଓ ମହତ୍ତ୍ୱ ସମ୍ପର୍କରେ ନିରନ୍ତର ସ୍ମରଣ ରଖିବା ଉଚିତ। ଏହି ଲକ୍ଷ୍ୟ ସିଦ୍ଧି ପାଇଁ ଯେଉଁ ସୂତ୍ର ଉଚ୍ଚାରଣ କରାଯାଏ ତାହା ମନ୍ତ୍ର। କିନ୍ତୁ ଆଜି ଯାଗଯଜ୍ଞ କରୁଥିବା ବ୍ୟକ୍ତିମାନେ ସେଗୁଡ଼ିକୁ ଯନ୍ତ୍ରବତ୍ ଉଚ୍ଚାରଣ କରୁଛନ୍ତି ବା ଖାଲି ଜିଭରେ ଉଚ୍ଚାରଣ କରୁଛନ୍ତି। ସେମାନେ ମନ୍ତ୍ରର ଅର୍ଥ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଅସାର ଆଳାପ ପରି ମନ୍ତ୍ର ଉଚ୍ଚାରିତ ହେବାରୁ ତାହା ଫଳବତୀ ହେଉନାହିଁ। ଅର୍ଥ ଓ ମହତ୍ତ୍ୱର ଜ୍ଞାନ ସହିତ ଉଚ୍ଚାରଣ କଲେ ହିଁ ବ୍ୟକ୍ତି ପ୍ରକୃତରେ ପୁରସ୍କାର ଲାଭ କରିବ। ପ୍ରତ୍ୟେକ ବେଦର ଅନେକ ଶାଖା ଅଛି ଏବଂ ପ୍ରତ୍ୟେକ ଶାଖାର ନିର୍ଦ୍ଦେଶ ଓ ଅଭିପ୍ରାୟ ସମ୍ପର୍କରେ ମଧ୍ୟ ବୈଦିକ ବିଦ୍ୱାନ ଜାଣିବା ଉଚିତ।